ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆ ଟିଭିକୁ। ଆଜି ଆମେ କଥା ହେବା ଜେଲିଫିସ୍ ହ୍ରଦ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ପ୍ରଶାନ୍ତ ମହାସାଗରର ଦକ୍ଷିଣରେ ଥିବା ପଲାଉରେ ଅଛି ଏକ ହ୍ରଦ, ଯାହା ଜେଲିଫିସ୍ରେ ପରିପୂର୍ଣ୍ଣ। ଏହାର ଦୃଶ୍ୟ ବେଶ୍ ଚମତ୍କାର। ଏହି ହ୍ରଦଟି ପଥରର କାନ୍ଥ ଏବଂ ଗଛ ଦ୍ୱାରା ପରିବେଷ୍ଟିତ। ଏହି ଲେକ୍ଟି 460 ମିଟର ଲମ୍ବା, 160 ମିଟର ଓସାର ଓ 30 ମିଟର ଗଭୀର ଅଟେ ଏବଂ ଏହା 12,000 ବର୍ଷ ପୁରୁଣା ଅଟେ। ଏହି ହ୍ରଦରେ ଲକ୍ଷ ଲକ୍ଷ ଜେଲିଫିସ୍ ଦେଖାଯାଆନ୍ତି। ଏହା ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାନ୍ତି, ମୁନ୍ ଜେଲିଫିସ୍ ଏବଂ ଗୋଲ୍ଡେନ୍ ଜେଲିଫିସ୍। ସାରା ପୃଥିବୀରୁ ସ୍କ୍ୟୁବା ଡାଇଭରମାନେ ଏଠାକୁ ଆସନ୍ତି ଗଭୀର ଜଳ ମଧ୍ୟରେ ଜେଲିଫିସ୍ର ଅଦ୍ଭୁତ ଦୃଶ୍ୟକୁ ଖୁବ୍ ନିକଟରୁ ଅନୁଭବ କରିବାକୁ। ଲକ୍ଷ ଲକ୍ଷ ସଂଖ୍ୟାରେ ଥିବା ଏହି ଜେଲିଫିସ୍ ଗୁଡ଼ିକ ବିଷାକ୍ତ ବି ନୁହନ୍ତି। ଜେଲିଫିସ୍ଙ୍କ ଗହଣରେ ପହଁରିବା ସହ ସେମାନଙ୍କୁ ଛୁଇଁବାର ଅନୁଭୂତି ବେଶ୍ ନିଆରା। ତେବେ ଏହା ମଧ୍ୟରେ ସ୍କ୍ୟୁବା ଡାଇଭିଂ କରିବାକୁ ଅନୁମତି ନେବାକୁ ହୁଏ। ପରିବେଶ ପ୍ରତି ବିପଦ ସହ ଜଳ ମଧ୍ୟରେ 15-20 ମିଟର ତଳକୁ ଗଲେ ହାଇଡ୍ରୋଜେନ୍ ସଲଫାଇଡ୍ର ମାତ୍ରା ବଢ଼ିଯାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେଣୁ ଏଠାରେ ସ୍କ୍ୟୁବା ଡାଇଭିଂ କରିବା ପାଇଁ ସହଜରେ ଅନୁମତି ମିଳିନଥାଏ। ତଥାପି ପୃଥିବୀର ବିଭିନ୍ନ ସ୍ଥାନରୁ ସ୍କ୍ୟୁବା ଡାଇଭର ଓ ପହଁରାଳି ଏଠାକୁ ଆସନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।